ତ୍ରିରଙ୍ଗା ନାଁ ଶୁଣିଲେ ମନ ଉଲ୍ଲସିତ ହୁଏ, ସମ୍ମାନ ଜଣାଇବାକୁ ଇଚ୍ଛା ହୁଏ, ହାତ ମଧ୍ୟ ଆପେ ଆପେ ଉଠିଯାଏ। ସେହି ତ୍ରିରଙ୍ଗା ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଶୁଭେଚ୍ଛା, ତା ସହିତ ସବୁ ଦର୍ଶକମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ତ୍ରିରଙ୍ଗା ଟିଭି ତରଫରୁ। ଆଇ ୱିଶ୍ ତ୍ରିରଙ୍ଗା ଟିଭି ଏ ସକ୍ସେସଫୁଲ୍ ଏଷ୍ଟାବ୍ଲିଶମେଣ୍ଟ। ଇଫ୍ ତ୍ରିରଙ୍ଗା ଟିଭି କନ୍ସେନ୍ଟ୍ରେଟ୍ସ ଅନ୍ କଲ୍ଚରାଲ କଭରେଜ୍, ଦେର୍ ୱିଲ୍ ବି ଡେଫିନେଟ୍ଲି ଏ ଗୁଡ୍ ରେସ୍ପନ୍ସ ଫ୍ରମ୍ ଦି ପବ୍ଲିକ୍। ୱିଶ୍ ୟୁ ଅଲ୍ ଦି ବେଷ୍ଟ। ତ୍ରିରଙ୍ଗା ଟିଭି ପାଇଁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ୍ରିରଙ୍ଗା ଟିଭିକୁ ଅନେକ ଅନେକ ଅଭିନନ୍ଦନ ସାରା ଓଡ଼ିଶାର ଦର୍ଶକମାନଙ୍କ ତରଫରୁ ଏବଂ ମୋ ତରଫରୁ। ତ୍ରିରଙ୍ଗା ଟିଭିର ଲଞ୍ଚିଂରେ ନିଜର ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଏ ଟିଭି ଜଗତରେ, ଚ୍ୟାନେଲ ଜଗତରେ ସେ ତା'ର ନୂଆ କିରି ଯେଉଁ ପାଦ ରଖିଛି ସେ ଆହୁରି ଦୃଢ଼ କରିଯିବ ଏବଂ ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲ କ୍ଷେତ୍ରରେ ଯେଉଁ ଅଭାବ ଅଛି ସେଟାକୁ ପୂରଣ କରିବ। ନା ଯେମିତି ରହିବ, କାମ ବି ସେମିତି ରହିବ। ଦେଶର ପ୍ରଗତି, ଦେଶର ଉନ୍ନତି ଏବଂ ଯେଉଁ ନିରବିଚ୍ଛିନ୍ନ ଖବର ଓଡ଼ିଶାର ହିତ ଦୃଷ୍ଟିରେ ନିଶ୍ଚିନ୍ତ ଭାବେ ଲାଗିବ। ତେଣୁ ମୁଁ ନୂଆ ହେଇ ଆସୁଥିବା ତ୍ରିରଙ୍ଗା ଟିଭିକୁ ଓଡ଼ିଶାବାସୀଙ୍କ ହିତ ଦୃଷ୍ଟିରୁ ତ୍ରିରଙ୍ଗା ଟିଭି ବହୁତ ଅଧିକ ଲୋକହିତକର ଖବର ଯେଉଁଥିରେ ଲୋକଙ୍କର ମଙ୍ଗଳ ହେବ ସେଭଳି ଏକ ଖବର ଦେଖାଉ। ତ୍ରିରଙ୍ଗା ଟିଭିର ଚଲାପଥ କୁସୁମିତ ହେଉ, ଲୋକଙ୍କର ସମସ୍ୟା ଉତ୍ଥାପନ କରିବାରେ ତ୍ରିରଙ୍ଗା ଟିଭି ସବୁଠୁ ଆଗରେ ରହୁ, ଏକ ନମ୍ବର ଚ୍ୟାନେଲ ଭାବେ ତ୍ରିରଙ୍ଗା ଟିଭି ଓଡ଼ିଶାରେ ଏକ୍ସଟାବ୍ଲିଶ ହେଉ, ତାହା ହିଁ ମୋ କାମନା। ଲଞ୍ଚିଂ ପରି ପବିତ୍ର ଅବସରରେ ମୁଇଁ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସାଙ୍ଗେ ସାଙ୍ଗରେ ତ୍ରିରଙ୍ଗା ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଆଶା ରଖୁଛି ଯେ ତ୍ରିରଙ୍ଗା ଚ୍ୟାନେଲ ସାଧାରଣ ଜନତାଙ୍କର ମୁଖର ସ୍ୱର ହୋଇକରି, ଆବାଜ ହୋଇକରି ବଞ୍ଚୁ ଏବଂ ଲୋକଙ୍କର ସମସ୍ୟାର ସମାଧାନ ଦିଗରେ ଉଚିତ ପଦକ୍ଷେପ ନେଉ, ଲୋକଙ୍କର ପାଖରେ ସଠିକ୍ ଖବର ପହଞ୍ଚାଇବାର କାରଣ ହେଉ ଏବଂ ଉତ୍ତରୋତ୍ତର ଉନ୍ନତି କରୁ। ଓଡ଼ିଶାବାସୀଙ୍କ ସେବାରେ ତ୍ରିରଙ୍ଗା ଟିଭି ଲାଗୁ ଏହା ମଧ୍ୟ ମୁଁ କାମନା କରୁଛି। ଐକ୍ୟ ସଂହତିର ତ୍ରିରଙ୍ଗା ପତାକା ତିନିଟା ରଙ୍ଗର, ଯେମିତି ଆମ ଠାକୁରଙ୍କର ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ସେଇ ତିନି ରଙ୍ଗର ପତାକାଟିଏ ଉଡ଼ିଲେ ଯେଉଁ ଗର୍ବ ଆସେ ଭାରତବର୍ଷର ବିଜୟ କେତନ, ଠିକ୍ ସେଇଭଳିଆ ମୁଁ ତୁମକୁ ଅର୍ପଣ କରୁଛି ଅଭିନନ୍ଦନ। ତୁମ ତ୍ରିରଙ୍ଗା ଟିଭି କି ସେମିତି ଫରଫର ହେଇ ଉଡ଼ୁ, ଦେଶକୁ ଗଢ଼ୁ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ୁ।